ରଙ୍ଗ ଦେଲା ତା'ହେଲେ ଯଦି ଏଇ ଭାଗଟିକୁ ଆଠ ଭାଗରୁ ଗୋଟେ ଭାଗ ରଙ୍ଗ ଦେଲା ତା'ହେଲେ ସେ ସମୁଦାୟ ଟୋଟାଲ୍ରୁ କେତେ ଭାଗ ରଙ୍ଗ ଦେଲା ତା'ହେଲେ ଏକ ଅଷ୍ଟମାଂଶ ବା ୱାନ୍ ବାଇ ଏଇଟ୍ ଭାଗ ୱାନ୍ ବାଇ ଏଇଟ୍ ଭାଗ ସେ ରଙ୍ଗ ଦେଲା ସେଇଭଳି ଭାବରେ ଯଦି ଏଇ କାଗଜ ପଟିର ମୁଁ ଦୁଇ ଭାଗ ଟୋଟାଲ ଆଠ ଭାଗ କରିଦେଲି ଆଠ ଭାଗରୁ ଦୁଇ ଭାଗ ଦେଲି କେଉଁ ଦୁଇ ଭାଗ ଏଇ ଦୁଇ ଭାଗ ଦେଲି ତାହେଲେ ତାହେଲେ ଦୁଇ ଅଷ୍ଟମାଂଶ କାରଣ ଏଇଟା ହେଇଯିବ କେତେ ଟୁ ବାଇ ଏଇଟ୍ ଦୁଇ ଭାଗରୁ ମୁଁ ଆଠ ଭାଗ ଆଠ ଭାଗରୁ ମୁଁ ଦୁଇ ଭାଗ ରଙ୍ଗ ଦେଲି ସେହିଭଳି ଭାବରେ ଯଦି ମୁଁ ଆର ତିନି ଭାଗ ତିନି ଭାଗ ରଙ୍ଗ ଦେବି ଆଠ ଭାଗର ତିନି ଭାଗ ରଙ୍ଗ ଦେଲି ତାହେଲେ କେତେ ହେଇଗଲା ଏଠାରେ ତିନି ଅଷ୍ଟମାଂଶ ବା ଏଇଟା ହେଇଯିବ କେତେ ତିନି ବାଇ ଆଠ ତାହେଲେ ସେହିଭଳି ଭାବରେ ସେହିଭଳି ଭାବେ ମୁଁ କଲ ମୁଁ ଚାରି ଭାଗ କଲର୍ କଲି ଆର ଚାରି ଭାଗଟାକୁ ମୁଁ କଲର୍ କଲି ତାହେଲେ କେତେ ହେଇଯିବ ଏଇଟା ତାହେଲେ ଏଇଟା ମଧ୍ୟ ହେଇଗଲା ଫୋର୍ ବାଇ ଏଇଟ୍ ସେହିଭଳି ଭାବରେ ଯଦି ମୋର ପାଞ୍ଚ ଭାଗ କଲର୍ କରିବି

চেভেন বাই এইট যদি ট'টালে কলৰ কৰি দেইটা ৰা তোমাৰ ট'টাল বক্সটা ৰা এইটাই কৈছে মই আঠাৰে বিভক্ত কৰি দে আঠভাৱে বিভক্ত কলা মই সবুতক কলৰ কৰি দিলে সবতক কলৰ কলে কৈ যাওঁ সবুতক কলৰ মাৰি দেগা তা হৈ যাই এইট বা ৱান মানে ট'টাল কলৰ হৈগলা বুজি পাৰিল ସେହିଭଳି ଭାବରେ ଦେଖ ଆଉ ଗୋଟେ କୋଶ୍ଚିନ୍ ଦେଉଛି ତୁମକୁ ମନେକର ତୁମକୁ କୁହାଗଲା ଏ ଗୋଟେ ତୁମ ଘରର କାନ୍ଥଟେ ଏଇଟା ଘର କାନ୍ଥ କାନ୍ଥକୁ କ'ଣ କଲି କାନ୍ଥକୁ ମୁଁ ବିଭକ୍ତ କଲି କେତେ ନା କେତେ ଭାଗ ରକମ ତ କାନ୍ଥଟାକୁ କେତେ ଭାରିଥିଲି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଓକେ ତାହେଲେ ମୁଁ ଟୋଟାଲ କାନ୍ଥଟାକୁ ନଅ ବାହାର ବିଭକ୍ତ କଲି ତାହେଲେ ଯଦି ନଅ ବାହାର ବିଭକ୍ତ କଲି ତାହେଲେ ଏଇ ଗୋଟେ ଭାଗ କେତେ ହେଇଛି ବୋଧେ ନିଜେ କୁହ ଏ ଗୋଟେ ଭାଗର ମୂଲ୍ୟ କେତେ

এইটাকে বি কলার কলি এই পার্টটা কলার করলি এই পার্টা করে দিলে ছাড়ো এই পার্টটা এইভাবে করে নি তাহলে লাগবে এক দুই তিন চার পাঁচ ছ সাত আট তা মানে এই ভালটা কে টোটাল কে কে এইট বাই নাইন তাহলে বুঝিপার তাহলে এইট বাই নাইন পড়া পরে আবার রহলা কে রা ওয়ান বাই নাইন পার্ট ওকে তো এইভাবে ভাবে তোমাকে ফ্রাকশনটা

ତାହେଲେ ଏଇ ପାର୍ଟଟା ଟିକିଏ ଏଇ ଟୋଟାଲ୍ ପାର୍ଟର ଟୁ ବାଇ ଫୋର୍ ମାନେ କ'ଣ ହାଫ୍ ଯେଉଁଟାକି ତୁମର ଟୋଟାଲ୍ ବୃତ୍ତର ଅଧା ବୁଝିପାରିଲ ଏଇଟା ହେଉଛି ଟୋଟାଲ୍ ବୃତ୍ତ ତୁମର ଅଧା ହକ ତାହେଲେ ବୁଝିପାରିଲ ତାହେଲେ ତୁମେ ଭଗ୍ନ ସଂଖ୍ୟା କେମିତି ଦର୍ଶାଇବ ଲବ କ'ଣ ହର କ'ଣ ଏବଂ କେମିତି ଏଇଟା ସମାଧାନ କରିବ ଜାଣିପାରିଲ